କିନ୍ତୁ ଆମେ ବି ମଣିଷ, ଆମକୁ ବି କଷ୍ଟ ହୁଏ। ଆଉ ଆଜି ମୁଁ ଏତେ ବଡ଼ ହୋଇଯାଇଛି, କିନ୍ତୁ ମୋ ଜେଜେବାପା ଜେଜେମାଙ୍କ ପାଇଁ କିଛି କରିନି। ଆମ ଘର ଚଳାଇବା ଲୋକ ହେଉଛୁ ବାପା ଆଉ ମୁଁ, ମେନ୍ ହେଉଛି ବାପା, ସେକେଣ୍ଡ ହେଉଛି ମୁଁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଆଜି ଆମର 10K ଫ୍ୟାମିଲି ମେମ୍ବର କମ୍ପ୍ଲିଟ୍ ହେବାକୁ ଯାଉଛି। ହଁ ସାଙ୍ଗମାନେ, 10K ଫ୍ୟାମିଲି ମେମ୍ବର, ମାତ୍ର 300 ସବସ୍କ୍ରାଇବର ଦରକାର ଅଛି ସାଙ୍ଗମାନେ। ଆପଣମାନେ ତ ଏତେ ସପୋର୍ଟ କରୁଛନ୍ତି ସାଙ୍ଗମାନେ, ପ୍ଲିଜ୍ ଆଉ ଟିକେ ସପୋର୍ଟ କରିଦିଅନ୍ତୁ ପ୍ଲିଜ୍ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ ମୋ ଜେଜେବାପାଙ୍କ ଘର ଦେଖାଇବି ସାଙ୍ଗମାନେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଓକେ? ତ ସାଙ୍ଗମାନେ ଚାଲନ୍ତୁ, ଆଜି ମୁଁ ମୋ ଜେଜେବାପାଙ୍କ ଘର ଦେଖାଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଜେଜେବାପାଙ୍କ ଘର ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ, ଫ୍ରଣ୍ଟ ଆଡ଼ୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ମୋ ଜେଜେବାପାଙ୍କ ଘର ଏମିତି ଦେଖାଯାଏ ସାଙ୍ଗମାନେ, ଚାଳ ଘରଟା ସାଙ୍ଗମାନେ ଦେଖନ୍ତୁ। ଆଉ ଏ ସାଇଡ଼ରୁ ମଧ୍ୟ ଦେଖାଉଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଜେଜେବାପା ଆଉ ଜେଜେମାଙ୍କ ଘର ସାଙ୍ଗମାନେ। ଏଠି ଜେଜେବାପା ଆଉ ଜେଜେମା ରୁହନ୍ତି ସାଙ୍ଗମାନେ। ମୋତେ ଦେଖି ବହୁତ ଦୁଃଖ ଲାଗେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଚାଳ ଘରଟା ଏଇଟା ହେଇଛି ସାଙ୍ଗମାନେ। ଇନ୍ଦିରାବାସ କି କିଛି ମିଳିନି ସାଙ୍ଗମାନେ। ଆଉ ଆଜି ମୁଁ ଏତେ ବଡ଼ ହୋଇଯାଇଛି, କିନ୍ତୁ ମୋ ଜେଜେବାପା ଜେଜେମାଙ୍କ ପାଇଁ କିଛି କରିନି। ମୋତେ ବହୁତ କଷ୍ଟ ଲାଗେ ଆଉ ବହୁତ ଦୁଃଖ ଲାଗେ ସାଙ୍ଗମାନେ, ଏତେ ବଡ଼ ହୋଇଗଲିଣି କିନ୍ତୁ ଏ ଦୁଇ ବୁଢ଼ା ବୁଢ଼ୀଙ୍କ ପାଇଁ କିଛି ମଧ୍ୟ କରିନି। ବହୁତ ବହୁତ କଷ୍ଟ ଲାଗେ ସାଙ୍ଗମାନେ। ଆଉ ବାପାଙ୍କ କଥା କହିଲେ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ବାପା ତ କୁଲି ମଜୁରିଆ ଲୋକ ସାଙ୍ଗମାନେ। ମୋତେ ପ୍ଲସ୍ ଟୁ ଯାଏଁ ପଢ଼େଇଲେ, ତାପରେ ସାଙ୍ଗମାନେ ଆଗକୁ ପଢ଼େଇବାକୁ ଚେଷ୍ଟା କଲେ, କିନ୍ତୁ ସାଙ୍ଗମାନେ ପଇସାପତ୍ର ଅଭାବ ଯୋଗୁଁ ସାଙ୍ଗମାନେ ମୋତେ ଆଗକୁ ଆଉ ପଢ଼େଇ ପାରିଲେ ନାହିଁ। ସେଥିପାଇଁ ସାଙ୍ଗମାନେ ମୁଁ ମଧ୍ୟ ବାପାଙ୍କ ଚାଷ କାମରେ ଟିକେ ସାହାଯ୍ୟ କରେ, ଆଉ ବାପାଙ୍କ ସହିତ ଦିନ ମଜୁରିଆ କାମ କରିକି ଆମ ଫ୍ୟାମିଲି ଚଳାଉ ସାଙ୍ଗମାନେ। ବାପା ଆଉ ମୁଁ, ମେନ୍ ହେଉଛି ବାପା, ସେକେଣ୍ଡ ହେଉଛି ମୁଁ। ମୁଁ କହିଲେ ତ ସାଙ୍ଗମାନେ, କେବେ କେଉଁଠି ମିଳିଲେ ତ ମୁଁ କାମ କରେ ସାଙ୍ଗମାନେ, ନହେଲେ ଏମିତି ଆକା ବେକାର ଆକା ଥାଏ ସାଙ୍ଗମାନେ। ଆପଣମାନେ ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଆମ ଗାଁରେ ସାଙ୍ଗମାନେ ଆପଣମାନେ ଦେଖିବେ, ଆମ ଗାଁରେ ସମସ୍ତଙ୍କ ଘର ପକ୍କା ଘର ସାଙ୍ଗମାନେ। କିନ୍ତୁ ସାଙ୍ଗମାନେ, ଆମ ଘର ଆକା ଚାଳ ଘର ସାଙ୍ଗମାନେ, କ'ଣ କରିବା ସାଙ୍ଗମାନେ, ନାସିବରେ ତ ଗରିବୀ ଲେଖା ହେଇଛି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଜଣେ ଆଦିବାସୀ ଫ୍ୟାମିଲିରୁ ବିଲଙ୍ଗ କରେ ସାଙ୍ଗମାନେ। ତ ଆମ ଏରିଆରେ ସାଙ୍ଗମାନେ, ଯେଉଁ ଜାଗାରେ ଗଲେ ମଧ୍ୟ, ଯେଉଁ କାମ କଲେ ମଧ୍ୟ, ଆଦିବାସୀ ଭାବିକି ସାଙ୍ଗମାନେ ବହୁତ ଘୃଣା କରିବେ ସାଙ୍ଗମାନେ, ବହୁତ ହୀନ ଭାବନ୍ତି ସାଙ୍ଗମାନେ। ଏଇଟା ଆମର କେଉଁ ଭୁଲ, ଭଗବାନ ଆମକୁ ଯେମିତି ଜନ୍ମ ଦେଇଛନ୍ତି, ଭଗବାନ ଆମକୁ ଯେମିତି ଜାଗାରେ ରଖିଛନ୍ତି, ଆମେ ସେଇଥିରେ ଖୁସି ଅଛୁ। ଆମେ ତ କାହାର କେବେ ଅନିଷ୍ଟ କରିବାକୁ ଚାହୁଁନୁ ନା, କିନ୍ତୁ ସାଙ୍ଗମାନେ ଆମକୁ ଆଦିବାସୀ ଭାବିକି ସମସ୍ତେ ହୀନ କରିବେ, ସମସ୍ତେ ଘୃଣା କରିବେ, କିନ୍ତୁ ଆମେ ବି ମଣିଷ, ଆମକୁ ବି କଷ୍ଟ ହୁଏ। ତ ସାଙ୍ଗମାନେ, ମୁଁ କେଉଁ କଥା କେଉଁ କଥା କହିଦେଲି, କ୍ଷମା କରିବେ ସାଙ୍ଗମାନେ। କିନ୍ତୁ ସାଙ୍ଗମାନେ, ଆଜି ଲାଇଭ୍ରେ କିଏ କିଏ ଆସିଥିଲ ତାଙ୍କ ପାଇଁ ଆଉ ଗୋଟେ ମେସେଜ୍ଟା ମୁଁ ଦେବାକୁ ଚାହୁଁଛି ସାଙ୍ଗମାନେ। ମୁଁ ପ୍ରତ୍ୟେକ ସନ୍ଡେ ଦିନ ଆସିବି ଲାଇଭ୍, ତାପରେ ସାଙ୍ଗମାନେ ଆଉ ବୁଧବାର ଦିନ ମଧ୍ୟ ଆସିବି। ସପ୍ତାହକୁ 2 ଥର ଲାଇଭ୍ ହେବ। ହଁ ସାଙ୍ଗମାନେ, ସପ୍ତାହକୁ 2 ଥର ଚ୍ୟାନେଲ୍ ଚେକିଂ ହେବ, ଲାଇଭ୍ ଚ୍ୟାନେଲ୍ ପ୍ରମୋସନ୍ ହେବ। ହଁ ସାଙ୍ଗମାନେ, ଆପଣମାନେ ରେଡ଼ି ରୁହନ୍ତୁ, ଓକେ? ତ ସାଙ୍ଗମାନେ, ଆଜି ମୁଁ ଲାଇଭ୍ ଆସିକି ଆପଣମାନଙ୍କର ଚ୍ୟାନେଲ୍ ମୁଁ ଚେକିଂ କଲି। ତ ସାଙ୍ଗମାନେ, ମୁଁ ବେଶୀ ସମୟ ମୁଁ ଲାଇଭ୍ କଣ୍ଟିନ୍ୟୁ କରିପାରିଲି ନାହିଁ ସାଙ୍ଗମାନେ। ତା କାରଣ ହେଲା ସାଙ୍ଗମାନେ, ମୁଁ ସକାଳଠୁ କିଛି ଖାଇନଥିଲି ସାଙ୍ଗମାନେ। ବାପାଙ୍କ ସହିତ ଦୋକାନକୁ ଗଲି, ଦୋକାନକୁ ଯାଇ କ'ଣ ଟିକେ ଏଇଟା ସେଇଟା ବନେଇ ଦେଇକି ସାଙ୍ଗମାନେ, ତାପରେ ମୁଁ ଘରକୁ ଆସିଲା ପରେ ନେଇକି ସମୟ ହେଇଗଲା 12:00। ତାପରେ ଆଜି ତ ସନ୍ଡେ, ଆଜି ଲାଇଭ୍ କରିବାର ଅଛି, କେମିତି କରିବି ଭାବିକି ସାଙ୍ଗମାନେ ଘରଠୁ ନ ଖାଇ ବାହାରି ଗଲି ସାଙ୍ଗମାନେ। ନ ଖାଇକି ବାହାରି ଗଲା ପରେ ମା ମଧ୍ୟ ମୋତେ ଡାକିଲା, ବାବୁ କିଛି ଖାଇକି ଯା, କୁଆଡ଼େ ଯାଉଛୁ ବୋଲି କହିଲାରୁ, ନାଇଁ ମା ଟିକେ କାମ ଅଛି, ଟିକେ ଯାଇକି ଆସିବି ବୋଲି ଯାଇକି ସାଙ୍ଗମାନେ ଗୋଟେ ଘଣ୍ଟା ପ୍ଲସ୍, ସତରେ ସାଙ୍ଗମାନେ ଗୋଟେ ଘଣ୍ଟା ପ୍ଲସ୍ ଲାଇଭ୍ ଷ୍ଟ୍ରିମ୍ କଲି। ସତରେ ସାଙ୍ଗମାନେ ଏତେ ଅଣ୍ଟା ବତେଇଲା ସାଙ୍ଗମାନେ, ହାତ ମଧ୍ୟ କେତେ ବତେଇଲା ସାଙ୍ଗମାନେ, ଗୋଟେ ଘଣ୍ଟା। ଆପଣମାନେ ଭାବିପାରୁଥିବେ ସାଙ୍ଗମାନେ କେତେ କଷ୍ଟ, ଆପଣମାନେ ଜାଣିପାରୁଥିବେ। ତ ସାଙ୍ଗମାନେ, ଏବେ ସପ୍ତାହକୁ 2 ଥର ଚ୍ୟାନେଲ୍ ପ୍ରମୋଟ୍ ହେବ, ଓକେ? ତ ସାଙ୍ଗମାନେ, ଆମର 10K ଫ୍ୟାମିଲି ମେମ୍ବର କମ୍ପ୍ଲିଟ୍ ହେବାକୁ ଯାଉଛି ସାଙ୍ଗମାନେ। ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ହୃଦୟର ସହିତ ଧନ୍ୟବାଦ। ଆପଣମାନେ ଯଦି ଆମକୁ ଏମିତି ସପୋର୍ଟ କରିନଥାନ୍ତେ ସାଙ୍ଗମାନେ, ଆଜି ଆମେ ଏ ଜାଗାରେ ଆସି ପହଞ୍ଚିନଥାନ୍ତୁ। ତ ସାଙ୍ଗମାନେ ଖୁସିରେ ରୁହନ୍ତୁ, ଆଉ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ୍, ଭାରତ ମାତା କି ଜୟ।